ଦିଲ୍ଲୀ ହାଇକୋର୍ଟ ଅଲରେଡ଼ି ତା'ର ଅର୍ଡ଼ର ଦେଇଦେଇଛି ଯେ 7 ଦିନ ଭିତରେ ଏମାନଙ୍କୁ ଦେବା ପାଇଁ ତାଙ୍କର ଯାହା ବି ପିଟିସନ୍ ରହିଛି କି କ୍ଷମା ଆବେଦନ ଯାହା ବି 2ଟା ଆବେଦନ ରହିଛି ସେମାନେ ଆବେଦନ କରିବେ 7 ଦିନ ଭିତରେ। କିନ୍ତୁ ମୁଁ ବର୍ତ୍ତମାନ ମୁକେଶ କଥା କହିବି, ମୁକେଶ ପାଖରେ କୌଣସି ଲାଇଫ୍ ଲାଇନ୍ ନାହିଁ ବର୍ତ୍ତମାନ, ଅଲରେଡ଼ି ତା'ର ସବୁ କିଛି କାମ ସରିଯାଇଛି, କେବଳ ଫାଶୀ ପାଇଁ ହିଁ ୱେଟ୍ କରାଯାଇଛି। ଯେଉଁଦିନ ସୁପ୍ରିମକୋର୍ଟ ବା ହାଇକୋର୍ଟ ତାଙ୍କର ଅର୍ଡ଼ର ଦେବେ ସେଇଦିନ ହିଁ ତାଙ୍କୁ ଫାଶୀ ଦିଆଯିବ, ଅନ୍ୟ 3 ଜଣ ପାଖରେ ରହିଛି ଲାଇଫ୍ ଲାଇନ୍। ତା'ପରେ କହିବି ମୁକେଶ କଥା, ମୁକେଶର ଗାଁ ଲୋକଙ୍କ ପାଖରୁ କିଛି ବାଇଟ୍ସ ନିଆ ହୋଇଥିଲା, ମୁଁ ସେଇ ବିଷୟରେ କହିବି। କାରଣ ଗାଁ ଲୋକଙ୍କ ପାଖରେ ବହୁତ କିଛି ରିପୋର୍ଟ ଥାଏ, କାରଣ ସେ ଜନ୍ମ ହୋଇଛି ତାଙ୍କ ଗାଁରେ, କାରଣ ସେ ରାଜସ୍ଥାନରେ ତାଙ୍କର ଜନ୍ମ, କିନ୍ତୁ ସେ ଦିଲ୍ଲୀ ଆସିକି ରହିଥିଲେ। କିନ୍ତୁ ଯେତିକି ଦିନ ଦିଲ୍ଲୀ ସେମାନେ 20 ବର୍ଷ ହେଲା ପଳେଇ ଆସିଥିଲେ, ତାଙ୍କର ଭାଇ ଯିଏ ରହିଛନ୍ତି, 5 ଭାଇ ରହିଛନ୍ତି, ମୁକେଶ ଯିଏ ଯିଏ 4 ନମ୍ବର ହେବେ, ତାଙ୍କର ରାମ ସିଂ ଯିଏ ଥିଲା ଯିଏ ଜେଲ୍ ଅଲରେଡ଼ି ମରିଯାଇଛି, ତ ସିଏ 2 ନମ୍ବର ଥିଲା ଭାଇ। ତ ତା'ପରେ ମୁଁ ମୁକେଶ କଥା କହିବି, ଏ 2 ଜଣ 2 ଭାଇ ଥିଲେ। ତ ସେଦିନ ରାତିରେ ଯେଉଁ ଘଟଣା ହୋଇଥିଲା, ଏ 2 ଭାଇ ମିଶି ହିଁ ଏମିତି କାମ କରିଥିଲେ, କାରଣ 2 ଭାଇ ତାଙ୍କୁ କିଛି ବି ଲାଜ ସରମ କିଛି ଲାଗିଲାନି କେମିତି ଏମିତିଆ କାମ କଲେ, କାରଣ ସେ କେଉଁ ଭଳିଆ ଫ୍ୟାମିଲି ଭଲ ଭାବରେ ଜଣାପଡ଼ି ଯାଉଛି। ତ ଏ ବିଷୟରେ ମୁଁ ତାଙ୍କ ଗାଁ ଲୋକଙ୍କ କଥା କହିବି, ଗାଁ ଲୋକ ମିଡ଼ିଆବାଲା ଯାଇଥିଲେ, ଗାଁ ଲୋକ ବାଇଟ୍ସ ନେଇଥିଲେ, ଯେହେତୁ 2 ଭାଇ ଥିଲେ ଯେହେତୁ, ତେଣୁ ନିଶ୍ଚିତ ଭାବରେ ମିଡ଼ିଆବାଲା ତ ପଚାରିଥିଲେ ଗାଁ ଲୋକ ତାଙ୍କ ବିଷୟରେ। ତ ସେମାନଙ୍କର କହିବା କଥା ଯେ ଏମାନେ ହିଁ ଛୋଟ ବେଳୁ ପାଠ ପଢ଼ିନାହାନ୍ତି, ମୁକେଶ ଯିଏ ସେ ମାନେ ପାଠ ସାଠ ତାକୁ କିଛି ପଢ଼ିବାର ଇଣ୍ଟରେଷ୍ଟ ନାହିଁ, ଛୋଟ ବେଳୁ ହିଁ ସେ ମଦଫଦ ପିଇବା ଷ୍ଟାର୍ଟ କରେ। ତା ରାମ ସିଂ ଯିଏ ତା ଭାଇ ସିଏ ବି ସେମିତି, ମୁଁ କିନ୍ତୁ ମୁକେଶ ସିଂ କଥା କହୁଛି, ମୁକେଶ ବି ସେମିତି ପାଠ ସ୍କୁଲ ସିଏ ଯାଇନି କହିବାକୁ ଗଲେ, ବହୁତ କମ୍ ଯାଏ। ତ ଏମିତି ଛୋଟବେଳୁ ଚୋରି ଇଏ ସିଏ ଧନ୍ଦାରେ ମାତିକି ରହିଥାଏ, ସିଏ ମଦ ବି ପିଏ। ତା'ପରେ ସେମାନେ ରାଜସ୍ଥାନରୁ ଦିଲ୍ଲୀକୁ ପଳେଇ ଆସିଥିଲେ, ଆସିବାଟା ତାଙ୍କୁ 20 ବର୍ଷ ହୋଇଗଲାଣି, ସେ 2 ଭାଇ ହିଁ ସାଙ୍ଗରେ ରହୁଥିଲେ ଗୋଟେ ରୁମ୍ରେ। ତ ଇଏ ବସ୍ରେ କ୍ଲିନିଂ କରେ, ତା ଭାଇ ଯିଏ ଡ୍ରାଇଭିଂ କରୁଥିଲା ରାମ ସିଂ। କିନ୍ତୁ ମୁକେଶ କହିବା କଥା ଯେ ସେଦିନ ରାତିରେ ମାନେ ମୁକେଶ ହିଁ ଡ୍ରାଇଭିଂ କରୁଥିଲା, କିନ୍ତୁ ସତ କ'ଣ ସେଇଟା ସେମାନେ ହିଁ ଜାଣନ୍ତି, କ'ଣ ମିଛ କହୁଛନ୍ତି କ'ଣ ସତ କହୁଛନ୍ତି। ତ ଆଙ୍କର ପିଲାଦିନୁ ହିଁ ଏମିତି କଟିଛି, କାରଣ ଗାଁ ଲୋକଙ୍କ କହିବା କଥା ଯେ ସେମାନେ ମଦ ପିଅନ୍ତି, ଛୋଟବେଳୁ ହିଁ ଏମାନଙ୍କର ଗୋଟେ ନଜର ଆସିଯାଏ ସବୁବେଳେ ମୁକେଶର ଚେହେରା ଆପଣମାନେ ଦେଖିଥିବେ କେମିତି ଗୋଟେ, କେବେ ବି ସିଏ ମାନେ ଚାହେଁନି ଯେ ମୁଁ ଭୁଲ ପାଇଁ ମୁଁ ଆସେପ୍ଟ କରୁଛି, ନାଇଁ ମୋର ଭୁଲ ହେଇଛି, କେବେ ବି ସିଏ ଆସେପ୍ଟ କରେନି, ସବୁବେଳେ ମାନେ ଗୋଟେ ଷଣ୍ଢ ଭଳିଆ ହେଇକି ସିଏ ରହେ, ଆହୁରି ବରଂ ମିଛ ସତ କ'ଣ ଘୋଡ଼େଇ ଘାଡ଼େଇ ହେବ। ତ ଏଇଭଳିଆ କାମ ହିଁ ସିଏ କରେ ମୁକେଶ। ଆଉ ମୁକେଶର ସାଙ୍ଗମାନେ ତ କ'ଣ କୁହନ୍ତି, ଅଲରେଡ଼ି ତାଙ୍କର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି ଆମର, ଆପଣ ଯାଇକି ଦେଖିପାରିବେ। ତ ଆପଣମାନଙ୍କର କମେଣ୍ଟ କ'ଣ ରହିଛି ଏଇ ଭିଡ଼ିଓ ଉପରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।